ଚିନ୍ତା ବଢ଼ାଇଲା ମଞ୍ଚେଶ୍ୱର ଅଟାକଳ। ସୁପର ସ୍ପ୍ରେଡରଙ୍କ ସଂସ୍ପର୍ଶରେ ଆସି ବଢ଼ି ଚାଲିଛି ସଂକ୍ରମଣ। ଗତକାଲି ରାଜଧାନୀର ସୁପର ସ୍ପ୍ରେଡରଙ୍କ ସଂସ୍ପର୍ଶରେ ଆସି 26 ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ମଧ୍ୟ ସେହି ସୁପର ସ୍ପ୍ରେଡରଙ୍କ ସଂସ୍ପର୍ଶରେ ଆସି 35 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଭୁବନେଶ୍ୱରରୁ 126 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏଥିରୁ ସ୍ଥାନୀୟ ସଂକ୍ରମଣ 33। ସେହିପରି କ୍ୱାରେଣ୍ଟିନ୍ ସେଣ୍ଟରରୁ 72 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମଣ। ଆଜି ସିଏମ୍ସି ଅଞ୍ଚଳରୁ 34 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ 26 ଓ ସ୍ଥାନୀୟ ସଂକ୍ରମଣ 8 ରହିଛି। ସେପଟେ ଲୋକଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଟେଷ୍ଟିଂ ବଢ଼ୁଥିବାରୁ ମାମଲା ବି ବଢ଼ୁଛି। ଆମେ କରୋନାକୁ ଗୋଡ଼ାଇ ଗୋଡ଼ାଇ ଧରୁଛୁ, ତେଣୁ ଚିନ୍ତା କରିବା ଅନାବଶ୍ୟକ ବୋଲି ସେ କହିଛନ୍ତି। ଏବେ ଘର ଘର ବୁଲି କରୋନା ଲକ୍ଷଣ ଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ରୋଗୀ ଚିହ୍ନଟ ହେଲେ ସ୍ଥିତି ନିଶ୍ଚିତ ଭାବେ ନିୟନ୍ତ୍ରଣକୁ ଆସିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ସେହିପରି ଠିକ୍ ଢଙ୍ଗରେ ମାସ୍କ ପିନ୍ଧିବା ସହ ବାହାରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ଶାସନ ସଚିବ। ଆମେ ଘରେ ଘରେ ଭାଇରସ୍ ପଛରେ ଗୋଡ଼ଉଛୁ, କୌଣସି ଲୋକ ଯିଏ ସିମ୍ପ୍ଟୋମାଟିକ୍ ଅଛି ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତା'ର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି। ତେଣୁ ରାଜ୍ୟ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଉଛି କୌଣସି ଗୋଟେ ସିଙ୍ଗିଲ୍ ପୋଟେନ୍ସିଆଲ୍ କେସ୍ ଗ୍ରାମାଞ୍ଚଳ କି ସହରାଞ୍ଚଳରେ ଛୁପିକିରି ନ ରହିଯାଉ ଯେଉଁଠି ସିମ୍ପ୍ଟମ୍ ଅଛି। ତେଣୁ ଆମର ଏଇ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ କୋଭିଡ୍ ୱାରିୟର୍ ମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆହେଇଛି ପ୍ରତ୍ୟେକ ଘର ଘର ବୁଲିକି ଯେତେ କେସ୍ ଅଛି ତାକୁ ଚିହ୍ନଟ କରିବା। ଏନ୍ଡିଆର୍ଏଫ୍ ପରେ ଆଜି ଅଗ୍ନିଶମ ବିଭାଗର କର୍ମଚାରୀ ଦାନ କରିଛନ୍ତି ପ୍ଲାଜମା। ଆଜି ପ୍ରଥମ ପର୍ଯ୍ୟାୟରେ 2 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଏସ୍ସିବି ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି। ଗତକାଲି 10 ଜଣ ଅଗ୍ନିଶମ କର୍ମଚାରୀଙ୍କ ଆଣ୍ଟିବଡି ଟେଷ୍ଟ ହୋଇଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ 2 ଜଣ ଯୋଗ୍ୟ କର୍ମଚାରୀ ପ୍ଲାଜମା ପ୍ରଦାନ କରିଛନ୍ତି। ଅଗ୍ନିଶମ ବିଭାଗର ମୋଟ 180 ଜଣ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆମ୍ଫାନ୍ଠୁ ଫେରିଥିବା 375 ମଧ୍ୟରୁ 192 ପଜିଟିଭ୍ ଆସିଲେ, ସେମାନଙ୍କ ମଧ୍ୟରୁ ଯେଉଁ ସରକାରଙ୍କର ମେଡ଼ିକାଲ ଗାଇଡ଼ଲାଇନ୍ର ପ୍ରଥାନ କ୍ରମେ ଆଜି ପ୍ଲାଜମା ଦେବା ପାଇଁ ଆମର 160 ଜଣଙ୍କ ଲିଷ୍ଟ ଦିଆହେଇଛି ଓ ସେହି ମଧ୍ୟରୁ ମେଡ଼ିକାଲଙ୍କର ତାଙ୍କ ରୁଟିନ୍ ମୁତାବକ ସେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଡାକିକି ସେମାନେ ପ୍ଲାଜମା ସେମାନେ କରିବେ। ଆଜି ପାଟିଲରେ ଆମର ଆଜି ଦିନରେ 2 ଜଣ ଆସିଛନ୍ତି ପ୍ଲାଜମା ଦେଖିବା ଟେଷ୍ଟିଂ କଲାପରେ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ। ତ ଓଡ଼ିଶା ଫାୟାର ସର୍ଭିସ୍ ସର୍ବଦା ଲୋକମାନଙ୍କ ସାଙ୍ଗରେ ଅଛି, ତାଙ୍କ ମାନେ ଶୁଭଚିନ୍ତକ, ତ ସେଥିପାଇଁକି ତ ଡାକିଲେ ଯେ ପ୍ଲାଜମା ଦେବା ପାଇଁ ତ ଆସିଛି ଆଉ। ରାଜ୍ୟରେ ଆଜି ସର୍ବାଧିକ 27 ଜିଲ୍ଲାରୁ 1264 ପଜିଟିଭ ଚିହ୍ନଟ ହୋଇଛନ୍ତି। 417 ଲୋକାଲ କେସ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟରରୁ 847 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 540 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି 6 ମୁଣ୍ଡ ନେଇଛି କରୋନା। ସେମାନଙ୍କ ମଧ୍ୟରୁ 4 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଛି। 6 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 5 ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।